ମୁଁ ଚଳିବାକୁ ଯାଇଥିବା ନାହିଁ ବି ସନ୍ଧ୍ୟା ସୁଦ୍ଧା ତା ଗୁହାଳକୁ ଫେରି ଆସେ ହେଲେ ରାଣୀ ପଣ୍ଡା ରାଣୀ ପଣ୍ଡା ସତ କହିଲ ରାଣୀ ତମ ହୃଦୟଟା କୋଉଥିରେ ତିଆରି ରକ୍ତ ମାଂସରେ ନା ଲୁହାରେ ରାଣୀ ପଣ୍ଡାର ହୃଦୟ ଇସ୍ପାତରେ ତିଆରି ସେଥିରେ ମୁଣ୍ଡ ପିଟି ପିଟି ପଛକୁ ଯାଇବା ମନା ରାଣୀ ପଣ୍ଡାକୁ ପ୍ରେମ କରିବା ମନା ରାଣୀ ପଣ୍ଡାକୁ ବାହା ହବା ମନା ରାଣୀ ପଣ୍ଡାକୁ ତୁ ତ କେହି ନା କେହି ମିଳିଛୁ।
Sedina, sedina, mau ditambah udah yang cantik.